ପହଞ୍ଚିବାର ନାଁ ନେଉନାହିଁ ମମିତା ଝଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ବିଧାନସଭା ଉତ୍ତର ଝଡ଼କୁ ପ୍ରଶମିତ କରିବା ବଦଳରେ ନିଆଁରେ ଢାଳିଛି ଘିଅ। ରାଜରାସ୍ତା ଓ ବିଧାନସଭାରେ ମମିତା ଝଡ଼ ସୋମବାର ଦିନ ସୁପର ସାଇକ୍ଲୋନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ଏଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ ସୁପର ସାଇକ୍ଲୋନରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦ ରହିବ। ହଁ ନିଶ୍ଚୟ ଦେଖିବେ ସୋମବାରଠାରୁ। ବିବାଦରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବୟାନ ବିରୋଧୀଙ୍କ ଭାଷାରେ ସାମ୍ନାକୁ ଆସିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱୈତ ଚେହେରା, କେବେ ଦୁର୍ନୀତି ଓ ଅନୈତିକ କାମଠାରୁ ନିଜ ଛବିକୁ ସୁରକ୍ଷିତ ରଖିବାକୁ ଅଧିକ ଯତ୍ନବାନ ହେଉଥିବା ମୁଖ୍ୟମନ୍ତ୍ରୀ ଅଢ଼େଇ ଦଶନ୍ଧି ଦୀର୍ଘ ରାଜନୈତିକ ଯାତ୍ରାରେ ପ୍ରଥମ ଥର ନେଇଛନ୍ତି କି ରିସ୍କ? ନାଇଁ, ସେ ସାଇକ୍ଲୋନ ଯାହା ହେବ ଆଜିଠୁ କହିଲେ, କିନ୍ତୁ ଯାହା ହେବ କାଲି ହିଁ ଆପଣମାନେ ଜାଣିବେ। ନାଇଁ ନାଇଁ, ଆମର ତ ଯେଉଁ ଦାବିକୁ ଆମେ ଆମର ଆହୁରି ପ୍ରଖର କରିବୁ, ବାକି କେଉଁ ଢଙ୍ଗରେ କରିବୁ ସେଟା କାଲି ହିଁ ଜଣାପଡ଼ିବ। ବିଜୁ ଜନତା ଦଳର MLA ହିସାବରେ ଯଦି କାର୍ଯ୍ୟ କରିବେ, କର୍ମୀ ହିସାବରେ କାମ କରିବେ ବାଚସ୍ପତି ମହୋଦୟ, ତାହେଲେ ଇଏ ବଡ଼ ଦୁର୍ଭାଗ୍ୟ ଏବଂ ବିଧାନସଭା ଚାଲିପାରିବ ନାହିଁ। ବହୁତ ସମସ୍ୟା ଅଛି, ଲୋକ ଆଶା କରନ୍ତି ବିଧାନସଭାରେ ତାଙ୍କ କଥା ଲୋକପ୍ରତିନିଧିମାନେ କହିବେ, ସରକାର ଯେଉଁଠି ଯାହା ନିଷ୍ପତ୍ତି କରିବା କଥା କରିବେ, କିନ୍ତୁ ଯଦି ବିଧାନସଭାକୁ ଅଚଳ କରି ହଙ୍ଗାମା ସୃଷ୍ଟି କରିକି ଆମେ ସମୟ ଗଢ଼େଇ ଦେବା, ଏ ମୂଲ୍ୟବାନ ସମୟ ଆଉ ଫେରିବନି। ଛାୟ ଦୁର୍ନୀତି ହେଉ ଅଥବା ମହିଳାଙ୍କ ଉପରେ ସାମାନ୍ୟ ଅନୈତିକତାର ଅଭିଯୋଗ, ନିଜ ସରକାରର ମନ୍ତ୍ରୀ ଓ ଦଳର ବିଧାୟକଙ୍କ ଉପରେ ପଡ଼ୁଥିଲା ଖଣ୍ଡା। ମମିତା ମାମଲାରେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳାହାଣ୍ଡିରେ ସାଙ୍ଗରେ ବସାଇଲେ। ବିଧାନସଭାରେ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେଇ କହିଲେ, ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କୁ କାମରେ ରୋକିବା ଅଗଣତାନ୍ତ୍ରିକ। ଖାଲି ବିରୋଧୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ନୈତିକତାର ପାଠ ପଢ଼ାଇବାକୁ ସାମ୍ନାକୁ ଆସିଛନ୍ତି 22 ବର୍ଷ ପୂର୍ବରୁ ଗଣଦୁଷ୍କର୍ମ ପୀଡ଼ିତା ଅଞ୍ଜନା ମିଶ୍ର। ଅଞ୍ଜନାଙ୍କୁ ବିଜେଡି କହିଥିଲା ଅଗ୍ନିକନ୍ୟା। 2000 ମସିହାରେ ଜାନକୀଙ୍କ ବିରୋଧରେ ଅଞ୍ଜନା ଥିଲେ ମୁଖ୍ୟ ଅସ୍ତ୍ର। ଅଞ୍ଜନା ବିଜେଡି ଉପରେ ବର୍ଷିଛନ୍ତି, ବିରୋଧୀ ଦଳର ପ୍ରତିବାଦ ଉପରେ ମୋହର ଲଗାଇଛନ୍ତି। 22 ବର୍ଷ ପୂର୍ବେ ଜାନକୀଙ୍କ ଓଡ଼ିଶା ଓ ଆଜିର ବିଜେଡି ଓଡ଼ିଶା ସମାନ ବୋଲି କହିଛନ୍ତି। ଏତେ ଜାଣୁନାହାନ୍ତି କି ଜାଣିଲେ ବି ପ୍ରେସର୍ରେ ରହୁଛନ୍ତି, ଅଟୋ ଟେକ୍ ଆକ୍ସନ୍ କିଛି ଫରକ ନାହିଁ, ସବୁ ସେମ୍ ଅଛି। ସେତେବେଳେ ଯାହା ଥିଲା ଲେଡ଼ିଜ୍ମାନଙ୍କର ସଫରିଂ ନିର୍ଯାତନା ତା ଏବେ ବି ସେୟା ଅଛି। ବିରୋଧୀମାନେ ତାଙ୍କର କାମ କରୁଛନ୍ତି, ରାଜନୀତି କରୁନାହାନ୍ତି। କିଏ ତ କେସ୍ଟାକୁ ଅପୋଜ୍ କରିବ? ମମିତାଙ୍କ ପରିବାରର ସମ୍ମାନର କଥା କହିଥିବା ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେଇଛନ୍ତି, ତାଙ୍କର ବି 22 ବର୍ଷ ପୂର୍ବେ ପରିବାର ଥିଲା ଓ ସେ ବିଜେଡି ପ୍ରଚାରର ମୁଖଶାଳା ବନିଥିଲେ। ସେତେବେଳେ ବି ଆପଣଙ୍କର ବି ପରିବାର ଥିଲା, ଆପଣଙ୍କୁ ବି କଷ୍ଟ ହେଇଥିବ? ନିଶ୍ଚୟ ବହୁତ କଷ୍ଟ ହେଇଥିଲା, ବହୁତ ଷ୍ଟ୍ରଗଲ୍ କରିଛି। ଅଞ୍ଜନାଙ୍କ ବିସ୍ଫୋରକ ବୟାନ ପୃଷ୍ଠଭୂମିରେ ମମିତାଙ୍କୁ ନ୍ୟାୟ ଲଢ଼େଇ ଓ ଏଥିରେ ସୋମବାରର ବିଧାନସଭାରେ ସୁପର ସାଇକ୍ଲୋନର ଚେତାବନୀ। ବତାସ ଯବାନ ସମୁଦ୍ର ଭିତରେ ମିଳେଇ ଯାଇଛି, ସମୟ କହିବ ମମିତା ଝଡ଼ ବାତ୍ୟାର ରୂପ ନେବ, ମହାବାତ୍ୟା ହେବ, ନା ଯବାତ ପରି କୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।